ଏତେ ସାରା ଅଡିଏନ୍ସ ଦେଖି ମୋତେ ତ ମାନେ ବହୁତ ହି ଖୁସି ଲାଗୁଛି ଏବଂ ମୁଁ ବହୁତ ହି ଗର୍ବିତ ଫିଲ୍ କରୁଛି। ପ୍ରଥମ ଗୋଟେ ଜୋରଦାର ତାଳି ହେବ ସମସ୍ତଙ୍କ ହାତରୁ, ଏଇ ଗାଁ ପାଇଁ, ପୁରୁଣା ଗାଁ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଏତେ ସାରା ଅଡିଏନ୍ସ ମାନେ ବସି ¡Gracias!
ଏଠି ପହଞ୍ଚିଲାନି କା ପାଖରେ ପହଞ୍ଚିଲା ନା ନାଇଁ ଏପଟେ ପହଞ୍ଚିଲା ନା ପହଞ୍ଚିଛି ନା ମତେ ଶୁଣାଯିବନି ଆପଣ ଜୋରରେ କଲେ ମତେ ଶୁଣାଯିବ ନା ପହଞ୍ଚିନି ଏପଟେ ସାମ୍ନାରେ ପହଞ୍ଚିଲାନି କାହିଁକି ପହଞ୍ଚିଲାନି ଅଧ ଘଣ୍ଟା ରହିଲା କୋଉଠି ଅଟକିଲା ରାସ୍ତାରେ ଅଛି ଏପଟେ ଏପଟେ ପହଞ୍ଚିଲା ନା ଏପଟେ ଏପଟେ ପହଞ୍ଚି ଯାଇଛି ଆପଣ ଏପଟେ ଆଉ ଏପଟେ ସାଇଡ୍ରେ କାହିଁକି ପହଞ୍ଚିଲାନି ତାର କାରଣ ହଉଛି ଆପଣ ମାନେ ପୁରା ଚୁପଚାପ ବସିଛନ୍ତି ଯେମିତି ଭଜନ ସନ୍ଧ୍ୟା ଚାଲିଛି ନା ଆଉ ଗୋଟେ ଗାଇବି ମୁଁ ଗାଇବି ମୁଁ ଯାଇନି ଏବେ ଅଛି ଭଜନ ସନ୍ଧ୍ୟା ଚାଲିନି ତ ଆମର ଚୁପଚାପ କାହିଁ ବସିଛନ୍ତି ଏମିତି ଚାରିଆଡେ ତ ଘେରା ହେଇଛି ଉପରେ ତ ଥଣ୍ଡା ପଡିବାର ମାନେ ଚାନ୍ସ ନାହିଁ ସର୍ବ ଡାଉନ ଅଛି ଯେହେତୁ ତାଳି ମାରିଲେ ନାହିଁ ଆପଣ ମାନେ ସେଥିପାଇଁ ମୁଁ ଏଇ ଗୀତରେ କିଛିଟା ଲାଇନ୍ସ ଆଡ୍ କରିବି ମୋ ନିଜର ଟିକେ ଅଖଟା ଲାଇନ୍ସ ଖାଲି କଟା ଦେବେ ଏଇଟା ଆପଣମାନଙ୍କ ପାଇଁ ଯେହେତୁ ଆପଣମାନଙ୍କ ପାଖରେ ଚିଠି ପହଞ୍ଚିଛି କିନ୍ତୁ ଆପଣମାନେ ବି ତାଳି ମାରିବେ ¡Suscríbete al canal!